ଝିଅ ନୁହେଁ ସତେ ପରିଟିଏ ସିଏ ନାଁଟି ତା ଅଟେ ରାଧା। ଝିଅ ନୁହେଁ ସତେ ପରିଟିଏ ସେ ନାଁଟି ତା ଅଟେ ରାଧା। କେଉଁ ରାଇଜରୁ ଓହ୍ଲାଇ ଆସିଛି ଅଟେ ସିଏ ସ୍ୱୟଂ ସିଧା। ମେନକା ଉର୍ବଶୀ ଆଉ ରମ୍ଭା ଯେତେ ହେବେ ନାହିଁ ତାକୁ ସରି। ମେନକା ଉର୍ବଶୀ ଆଉ ରମ୍ଭା ଯେତେ ହେବେ ନାହିଁ ତାକୁ ସରି। ତା ରୂପ ମାଧୁରୀ ନାହିଁ ଜଗତରେ, ତା ରୂପ ମାଧୁରୀ ନାହିଁ ଜଗତରେ, ହେବେନି କେହି ତା ପରି। ଆଖି ଦୁଇ ତାର ନୀଳ ସାଗର ଯେ ଉଠୁତା ଗୋଲାପ କଢ଼ି। ଆଖି ଦୁଇ ତାର ନୀଳ ସାଗର ଯେ ଉଠୁତା ଗୋଲାପ କଢ଼ି। ମୁହଁ ତାର ଦେଖି ପୁନେଇ ରାତିରେ, ମୁହଁ ତାର ଦେଖି ପୁନେଇ ରାତିରେ ଜହ୍ନ ଯାଏ ଫିକା ପଡ଼ି। ଓଠରୁ ତା କଥା ଝରିଗଲେ ପଦେ ଯାଏ ସେ ତ ଗୀତ ହୋଇ। ଓଠରୁ ତା କଥା ଝରିଗଲେ ପଦେ ଯାଏ ସେ ତ ଗୀତ ହୋଇ। ବସନ୍ତ କୋଇଲି ଲାଜେ ମରିଯାଏ, ବସନ୍ତ କୋଇଲି ଲାଜେ ମରିଯାଏ କଥା ତାର ଶୁଣି ଦେଇ। ଉଚ୍ଚ ପର୍ବତ ହେବ ତାର ଗଭା ବାଦଲ ସାଜିବ ଗଜରା। ଉଚ୍ଚ ପର୍ବତ ହେବ ତାର ଗଭା ବାଦଲ ସାଜିବ ଗଜରା। ଗଜରା ମହକେ ଚଉଦିଗ ବାସେ, ଗଜରା ମହକେ ଚଉଦିଗ ବାସେ ସତେ ଅବା ଫୁଲ ପସରା। ମଳୟ ସାଜିବ ପଣତ କାନିତା ଇନ୍ଦ୍ରଧନୁ ହେବ ଓଢ଼ଣୀ। ମଳୟ ସାଜିବ ପଣତ କାନିତା ଇନ୍ଦ୍ରଧନୁ ହେବ ଓଢ଼ଣୀ। ଓଢ଼ଣୀ ତଳେ ନାଲିଟୁକୁ ହସ, ଓଢ଼ଣୀ ତଳେ ନାଲିଟୁକୁ ହସ କାହାର ହେବ ସେ ଘରଣୀ। କବିର କଳ୍ପନା ଅଟେ ସେ ରୂପସୀ ଭାବୁକର ଅଟେ ଭାବନା। କବିର କଳ୍ପନା ଅଟେ ସେ ରୂପସୀ ଭାବୁକର ଅଟେ ଭାବନା। ଆଖିରେ ଆଖିରେ କହିଦିଏ କଥା, ଆଖିରେ ଆଖିରେ କହିଦିଏ କଥା ନାହିଁ ଜମା ଟିକେ ଛଳନା। ତା ଓଠରୁ ଶବ୍ଦ ସାଉଁଟି ଆଣିଛି ବୁଣିବାକୁ କବିତାରେ, ତା ଓଠରୁ ଶବ୍ଦ ସାଉଁଟି ଆଣିଛି ବୁଣିବାକୁ କବିତାରେ। ସେ କବିତା ପଢ଼ି ମନେ ପଡ଼ୁଥିବ, ସେ କବିତା ପଢ଼ି ମନେ ପଡ଼ୁଥିବ ସବୁବେଳେ ହୃଦୟରେ, ହଁ ସବୁବେଳେ ହୃଦୟରେ।